Very good morning, everybody. Good morning. Please sit down. ଆଜି ଆମେ ରଘୁନାଥ ତ୍ରିପାଠୀଙ୍କର ଆଉ ଗୋଟିଏ କବିତା ପଢ଼ିବା। କବିତାର ନାଁ ହେଉଛି ସମୟ। ପିଲାମାନେ, ମୁଁ ଯେମିତି ଶିଖେଇଛି, ତମମାନେ ସେଇ ସ୍ୱର କରିକି ଗାଇବ। ମୁଁ ଷ୍ଟାର୍ଟ କହିଲେ ଆରମ୍ଭ କରିବ। One, two, three, start. ଘଣ୍ଟା ଘଣ୍ଟା ଚାଲେ ସଦା ଟିକ୍ ଟିକ୍ ଟିକ୍। ଚାଲୁ ଚାଲୁ ସମୟ ସେ କହେ ଠିକ୍ ଠିକ୍। ମଣିଷକୁ ସର୍ବଦା ସେ ଦିଅଇ ସୂଚନା। ସମୟ କାହାକୁ କେବେ ଅପେକ୍ଷା କରେ ନା। ଠିକ୍ ତାର ଦେହେ ଥିବା ଘଣ୍ଟା ଯୋଡ଼ି ପରି, ସିନ୍ଧୁ ଦେହେ ଦୋଳାୟିତ ତରଙ୍ଗ ଯେପରି, ଲହରୀ ତା ତିଥି ଘେନି ଛୋଟ ବଡ଼ ହୁଏ। ବ୍ୟାଟେରୀ ସରିଗଲେ ଘଣ୍ଟା ବିରାମ ନିଏ। ସମୟ ସମୟେ ଘଣ୍ଟା ବନ୍ଦ ହୋଇଯାଏ। ଚାଲୁଥିବା ସମୟରେ ଶିକ୍ଷା ଦେଉଥାଏ। ଉପଯୁକ୍ତ ସମୟରେ କର ନିଜ କାମ, ଅଥବା ନିୟତି ପରା ହୋଇଯିବ ବାମ। ଚାଲି ଯାଉଥିବା ବେଳ କେବେ ବି ଫେରେ ନା। ଘଣ୍ଟାର କଣ୍ଟା ଯେପରି ଓଲଟା ଚାଲେ ନା। ପ୍ରଭାତ ଓ ସନ୍ଧ୍ୟା ପରି ନିଜ ବାକ୍ୟୁ କେବେ ହେଲେ ପଛକୁ ନ ଫେର। ଷଡ଼ ଋତୁ ଚକ୍ରାକାରେ ଚାଲନ୍ତି ଯେପରି, ନିଦା ଘରେ ତାତି ଆଉ ଘନେ ବର୍ଷା ପରି, ସୂର୍ଯ୍ୟ ଚନ୍ଦ୍ର ଆତଯାତ କାଳରେ କମଳେ, ସମୟର ନିର୍ଦ୍ଦେଶରେ ଦୁନିଆଟା ଚାଲେ। ଆଚ୍ଛା ପିଲାମାନେ, ଗୀତଟି ଭଲ ଲାଗିଲା ସମସ୍ତଙ୍କୁ? ମୁଁ କେତେ ଗୁଡ଼ିଏ ବର୍ତ୍ତମାନ ପ୍ରଶ୍ନ ପଚାରିବି, ତମେମାନେ ତାକୁ ସର୍ଟ ଆନ୍ସର୍ ଦେବ। ଖାତାରେ ଲେଖିଲା ବେଳକୁ ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବ। ମୋର ପ୍ରଥମ ପ୍ରଶ୍ନ ହେଉଛି, କବିତାଟିର ନାମ କ'ଣ? Very good. ଟିକ୍ ଟିକ୍ ଶବ୍ଦ କରି କିଏ ଚାଲେ? ସମୟ ଠିକ୍ ଠିକ୍ କିଏ କହେ? ଘଣ୍ଟା କେବେ ବିରାମ ନିଏ? କ'ଣ କେବେ ବି ଫେରେ ନା? ସମୟ କେବେ ବି ଫେରେ ନା। ଆଚ୍ଛା, କାହାର ନିର୍ଦ୍ଦେଶରେ ଦୁନିଆ ଚାଲେ? କବିତାଟିରୁ କ'ଣ ଶିଖିଲ ପିଲାମାନେ? ସବୁବେଳେ ନିଜ କାମ ଠିକ୍ ଠିଆ ହେଇକି କହ, ଠିଆ ହେଇକି କହ। ସବୁବେଳେ ନିଜ କାମ ଠିକ୍ ସମୟରେ କରିବା ଓ ନିଜ କଥାକୁ କେବେ ବି ଫେରେଇ ନେବା ନାହିଁ। ହେଲା, ନିଜ କଥା ଆମେ ସର୍ବଦା ସର୍ବଦା ରକ୍ଷା କରିବା। ତୁମେ କୁହ। ନିଜ କାମ ସର୍ବଦା ଠିକ୍ ସମୟରେ କରିବା ଆଉ ନିଜ ନିଜେ ଦେଇଥିବା କଥା ନିଜେ ଦେଇଥିବା କଥା କେବେ ଫେରାଇ ନେବା ନାହିଁ। Very good. ଆଚ୍ଛା ପିଲାମାନେ, କହିଲ, କବିତାର ଯେଉଁ ପଦଟି ଭଲ ଲାଗିଲା, କୋଉ ଷଡ଼ ଋତୁ ଚକ୍ରାକାରେ ଚାଲନ୍ତି ଯେପରି, ନିଦା ଘରେ ତାତି ଆଉ ଘନେ ବର୍ଷା ପରି। Very good, very good. ଟିକ୍ ଟିକ୍ ପରି ଦୁଇଟି ଶବ୍ଦ? ଠିକ୍ ଠିକ୍ ଚିକ୍ ଚିକ୍। ଠିକ୍ ଠିକ୍ ଚିକ୍ ଚିକ୍। ଆଚ୍ଛା, ସମତାନ ଶବ୍ଦ ଗୁଡ଼ିକ ଖୋଜି ଲେଖ। ଆଗ କୁହ, ତାପରେ ଲେଖିବ। କହିଲ। ଠିକ୍ ଠିକ୍ ସୂଚନା କରେ ନା, ପରି ଯେପରି, ହୁଏ ନିଏ, କାମ ବାମ, ଫେରେ ନା, ଚାଲେ ନା, ଆସିବାରେ ଯିବାରେ, ଯେପରି ସେପରି। ହେଲା। ଆଚ୍ଛା, ସେ ଯେମିତି କହିଲା, ତୁମ ସାଙ୍ଗ ଶ୍ରେଣିକା ଯେଉଁ ଭଳିଆ କହିଲା, ପିଲାମାନେ ତମେ ସବୁ ଶୁଣିଲ। ବର୍ତ୍ତମାନ ତୁମେ ସମତାନ ଶବ୍ଦ ବା ରାଇମିଂ ୱାର୍ଡ଼ ଗୁଡ଼ିକ ଖୋଜିକିରି 10 ନମ୍ବର ପ୍ରଶ୍ନର ଉତ୍ତରରେ ସମସ୍ତେ ଲେଖିବ। ପିଲାମାନେ, ଏଥରକ ସମସ୍ତେ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଲେଖିବା ଆରମ୍ଭ କର। Thank you and God bless you all. Welcome.